କୁହାଯାଏ ସଂଘର୍ଷର ଫଳ ମିଠା। ନିଷ୍ଠା ଓ ଅଧବ୍ୟବସାୟ ଥିଲେ ସଫଳତା ସୁନିଶ୍ଚିତ। ସଫଳତା ପରଖେ ନାହିଁ ଆପଣ ଧନୀ କି ଗରିବ, କଷେ ନାହିଁ ବୟସ ଓ ବ୍ୟକ୍ତିତ୍ୱର ଗଣିତ। ସଂଘର୍ଷ କଲେ ଜୀବନ କେଡ଼େ ସ୍ୱାଦପୂର୍ଣ୍ଣ ହୋଇପାରେ ଏହା ପୁଣି ଥରେ ପ୍ରମାଣିତ ହୋଇଛି। ମଧ୍ୟପ୍ରଦେଶର ଅଙ୍କିତା ନାଗଙ୍କ କାହାଣୀ ଏବେ ଦେଶ ବିଦେଶରେ ଚର୍ଚ୍ଚିତ। ଆପଣ ବି ଜାଣିନିଅନ୍ତୁ କ'ଣ ତାଙ୍କ ସଂଘର୍ଷ, କିଭଳି ପାଇଲେ ସଫଳତା। କେବେ ଦିନେ ରାସ୍ତାକଡ଼ରେ ଛିଡ଼ା ହୋଇ ବାପା ମାଆଙ୍କ ସହ ପରିବା ବିକୁଥିଲେ ଅଙ୍କିତା। ଖରା ବର୍ଷା ଶୀତ ସବୁ ସହିବାକୁ ପଡ଼ିଥିଲା କଅଁଳ ବୟସରୁ। ପରିବାରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପରିବା ବିକି ଗୁଜୁରାଣ ମେଣ୍ଟାଉଥିଲେ ଅଙ୍କିତା। କିନ୍ତୁ ଏବେ ସେ ସିଭିଲ ଜଜ୍। ଆଜ୍ଞା ହଁ, ଏକଥା ଆପଣଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ଇନ୍ଦୋରର ଝିଅ ଅଙ୍କିତା ଜୀବନରେ ସଂଘର୍ଷ ଭାଟିରେ ଅନେକ ସିଝିଛନ୍ତି, କିନ୍ତୁ ସବୁ କଷ୍ଟକୁ ଜିଦ୍ ଆକାରରେ ନେଇ ନିଜ ପାଇଁ ଦେଖିଥିବା ସ୍ୱପ୍ନକୁ ପୁରା କରିବାକୁ ଦିନରାତି ଏକ କରିଦେଲେ। ବାପା ମା କେବେ ଅଭାବ ଅନଟନ ସତ୍ତ୍ୱେ ମୋ ପାଠପଢ଼ାରେ ଅବହେଳା କରିନାହାନ୍ତି, ମୁଁ କାହିଁ ଅବହେଳା କରି ତାଙ୍କ କଷ୍ଟକୁ ବଢ଼େଇବି ବୋଲି ଭାବନ୍ତି ଅଙ୍କିତା। ଯାହାର ଫଳ ତାଙ୍କୁ ଏବେ ମିଳିଛି, ପୁରା ହୋଇଛି ସ୍ୱପ୍ନ। ଏଣିକି ହାତରେ ସବ୍ଜି ନୁହେଁ, ଫାଇଲ୍ ଧରିବେ ଅଙ୍କିତା ନାଗ। ଭୋର 5ଟାରୁ ଉଠି ଦିନରେ 10 ଘଣ୍ଟା ପଢ଼ାପଢ଼ି ସାରିବା ପରେ ଅଙ୍କିତା ବହିପତ୍ର ଥୋଇଦେଇ ପହଞ୍ଚି ଯାଉଥିଲେ ପରିବା ଠେଲା ପାଖରେ ବାପା ମାଆଙ୍କୁ ସାହାଯ୍ୟ କରିବାକୁ। ଶେଷରେ ପରୀକ୍ଷା ରେଜଲ୍ଟ ଆସିଲା। ଅଙ୍କିତା ସିଭିଲ ଜଜ୍ ପାଇଁ ବଛା ହେବା ପରେ ବାପା ମାଆଙ୍କ ଆଖିରୁ ଝରି ଆସିଥିଲା ଖୁସିର ଫୁଲ। ଏହା ହିଁ ଜୀବନର ସବୁଠୁ ବଡ଼ ସନ୍ତୁଷ୍ଟି ବୋଲି କହିଥିଲେ ଅଙ୍କିତା। ସାଇ ପଡ଼ିଶା ସମ୍ପର୍କୀୟ ଝିଅକୁ ଜଲ୍ଦି ହାତରୁ ଦିହାତ କରିବା ପାଇଁ ଚାପ ଦେଉଥିବା ବେଳେ ଅଙ୍କିତା କିନ୍ତୁ ନିଜ ସ୍ୱପ୍ନ ଆଉ ଜିଦ୍ରେ ମସଗୁଲ ଥିଲେ। ବିବାହଠୁ ନିଜେ ସ୍ୱୟଂ ସମ୍ପୂର୍ଣ୍ଣ ହେବା ମହିଳାଙ୍କ ପାଇଁ ନିହାତି ଆବଶ୍ୟକ ବୋଲି ମନେ କରିଥିଲେ ଅଙ୍କିତା, ଯାହା ଯେ ଅନ୍ୟମାନଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।